ଆମର ଯୋଉ ଆସିଲୁ ହଁ, ସକାଳୁ ଆଇଲ। ନାହିଁ ବାବୁ ଆମର ଉପମା ଟିକେ ଆଣିବ ବଜାରରୁ ସୂର୍ୟା ପାଇଁ ନା ବ୍ରହ୍ମପୁର ହୋଟେଲ ସେଇଠୁ ଆଣିବ ବାବୁ ଉପମା ଟିକେ ଆଣିବ ଗୁଗୁନି ଟିକେ ଆଣିବ ପୁରୀ ଟିକେ ଆଣିବ ବାବୁ ଆଉ ଚଟଣି ଟିକେ ଆଣିବ ସାମ୍ବର ଟିକେ ଆଣିବ ବୁଝିଲା ବାବୁ ଏଇ ଦୁର୍ଯ୍ୟୋଧନ ଦୋକାନ ପାଖକୁ ନେଲେ ହବନି ବାବୁ କାହିଁକି ଭାଇ ରୁହ ରୁହ ମୁଁ ଆଣିବି ମୁଁ ଖାଇଦେବି ବାବୁ ଇଏ ଖାଇବ ନୁଙ୍ଗୁଡ଼ି ଖାଇବୁ ତୁ ନୁଙ୍ଗୁଡ଼ି ଖାଇବନି ନୁଙ୍ଗୁଡ଼ି ଖାଇବନି ବାବୁ ଦି ପରକୁ ଗୋଟେ କାମ କରିବୁ ବାବୁ ଦି ପରକୁ ଆଣିବୁ ମଟନ ଟିକେ ଦେଶୀ ମଟନ ଆଉ ଭାତ ଟିକେ ଚିକେନ ହେଲେ ହବନି ବାବୁ ମୁଁ ଖାଇଦେବି ବାବୁ ନୁଙ୍ଗୁଡ଼ି ଖାଇବୁନି ନୁଙ୍ଗୁଡ଼ି ଖାଇବୁ ନୁଙ୍ଗୁଡ଼ି ଖାଇବନି ନୁଙ୍ଗୁଡ଼ି ଖାଇବୁନି ହଉ ମୁଁ ଆଣିଦେବି ସନ୍ଧ୍ୟାବେଳକୁ ବାବୁ ମୋର ଗୋଟେ ଗେଡ଼ି ମୋର ଗୋଟେ ଗୁମା ସନ୍ଧ୍ୟାବେଳକୁ ପୁଣି ତାକୁ ଦେବାକୁ ପଡ଼ିବ ନହେଲେ ନାଇଁ ମୁଁ ବ୍ୟବସ୍ଥା କରିବି ଦିନରେ କଟିବୁ ନା ଦିନ ସାରା ପାଣିରେ କାଦୁଅରେ ହଁ ଆଉ ରାତିକି ବାବୁ ମୋର 8 ପଟ ରୁଟି ୟାର 9 ପଟ ରୁଟି ଆଉ ଚିଞ୍ଚଡ଼ା ଟିକେ ସାଧା ହେଲେ ହବନି ମୁଁ ଖାଇଦେବି ବାବୁ ନୁଙ୍ଗୁଡ଼ି ଖାଇବୁ ନୁଙ୍ଗୁଡ଼ି ଖାଇବୁ ଇଏ ମୂଲିଆ ନା ଜୋଇଁବ ମୁଁ କାହିଁ କିଛି ବୁଝିପାରୁନି ନୁଙ୍ଗୁଡ଼ି ତ କିଛି ଖାଉନି ତାକୁ କାହିଁ ତାକୁ ନେଇକି ଯାଇଛ ନା ନୁଙ୍ଗୁଡ଼ି ଚାଲ ନାଇଁ ନାଇଁ ରୁହ, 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 ରୁହ।